ହ୍ୟାଲୋ ହାଇ ଜୟ ଜଗନ୍ନାଥ, ମୁଁ କବି, ଆପଣ ଦେଖୁଛନ୍ତି ପବିତ୍ର କେଶର ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଅନୁଗୁଳ ବସ୍ ଷ୍ଟାଣ୍ଡ ନା ଗଜଲକ୍ଷ୍ମୀ ପୂଜା। ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରି ମାଆଙ୍କର କୃପା ଲାଭ କରନ୍ତୁ। ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ସାରା ସଂସାରର ମଙ୍ଗଳ ହୋ ମା। ପାଣି ଦେଲୁ।